ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଅଫିସରେ, ତ ରେଗୁଲାର ସେ ଅଫିସ କରନ୍ତି, ତେଣୁକରି ବିଭିନ୍ନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ତାଙ୍କର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇକରି ଆସିକରି ଭେଟୁଛନ୍ତି। ମୁଁ ଯେମିତି ମୋର ଘଟଣା ହେଉଛି କିଛି ମୋ କନଷ୍ଟିଚୁଏନ୍ସିର କିଛି ସମସ୍ୟା ଥିଲା ମୁଁ ଭେଟିଲି, ସେମିତି କନଷ୍ଟିଚୁଏନ୍ସିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ସାରା ରାଜ୍ୟର ବିଭିନ୍ନ ସଂଗଠନମାନେ ଆସୁଛନ୍ତି ଭେଟୁଛନ୍ତି। ନାହିଁ ସେପରି ଭାବରେ ଇନଷ୍ଟ୍ରକ୍ସନ୍ ଏମିତି କ'ଣ ପାର୍ଟି ଅଫିସରୁ ଦିଆହୁଏ, ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଯାହାକୁ ଯାହା ଦେବା କଥା ସେ ଦେବେ। ସେ ତା'ର ଯାହା ନିର୍ବାଚନ ଇସ୍ତାହାର ଦେଇଥାଏ ନିର୍ବାଚନ ସମୟରେ, ତାକୁ ନିର୍ବାଚନ ପରେ ଅକ୍ଷରେ ଅକ୍ଷରେ ପାଳନ କରେ, ଏବଂ ପ୍ରତିବର୍ଷ ଯେତେବେଳେ ମନ୍ତ୍ରୀ ଯେତେବେଳେ ବର୍ଷ ପୂରଣ ହୁଏ, ଆପଣମାନେ ଜାଣନ୍ତି ଆମେ କ'ଣ ନିର୍ବାଚନ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ତାହାର କେତେ କାର୍ଯ୍ୟକାରୀ ହେଲା ତାକୁ ମଧ୍ୟ ରିଭ୍ୟୁ କରାଯାଏ। ତେଣୁ ଆମେ ଆମ କାର୍ଯ୍ୟରେ ଅଛୁ, ଆଉ ସେମାନେ ଯେହେତୁ ବିରୋଧୀ ଦଳ ନିର୍ବାଚନ ବର୍ଷ, ସେ ତାଙ୍କର କ'ଣ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେବେ, କ'ଣ କରିବେ, ସେ ତାଙ୍କ ପାର୍ଟ, ତାଙ୍କ ସହିତ ଆମର କିଛି କଥା ନାହିଁ। ଆମେ ଆମ କାର୍ଯ୍ୟ କରୁ, ଆମେ ଆମର ଲୋକଙ୍କୁ ଯେଉଁ କମିଟମେଣ୍ଟ ଆମର ସରକାରଙ୍କ ତରଫରୁ ଦଳ ତରଫରୁ ନିର୍ବାଚନ ବେଳେ ଥିଲା, ସେ କମିଟମେଣ୍ଟକୁ ଆମେ ଯେଉଁପରି ଭାବରେ ନିଷ୍ଠାର ସହ କାର୍ଯ୍ୟ କରୁଛୁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ତଳ ସ୍ତରରେ ଆମେ ଆମ ଏ ସମ୍ପର୍କରେ ମାନେ ଯେତେବେଳେ ଯାହା ନିଷ୍ପତ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କହିପାରିବେ କ'ଣ ଏ ସମ୍ପର୍କରେ ୟାର୍ଲି ଇଲେକ୍ସନ୍ ସମ୍ପର୍କରେ, ତ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି, କିନ୍ତୁ ଏ ସମ୍ପର୍କରେ ମୋ ପାଖେ ମତ ରଖିବା କିଛି ସମ୍ଭବ ନୁହେଁ, ମୋ ପାଖେ କିଛି ଖବର ନାହିଁ। ନାହିଁ ଏପରି ଭାବରେ କିଛି ସେପରି କଥା ନାହିଁ, ଯଦି ଏ ସମ୍ପର୍କରେ ଯାହା ଘୋଷଣା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ କରିପାରିବେ। ଆଣ୍ଟି ଇନକମ୍ବେନ୍ସ ଜମା ନାହିଁ, ଆପଣମାନେ ଜାଣିଛନ୍ତି ଦେଢ଼ ବର୍ଷ ତଳେ ପଞ୍ଚାୟତ ନିର୍ବାଚନ ସରିଛି, 30ଟାକୁ 30ଟା ଜିଲ୍ଲା ପରିଷଦ ଆମେ ଜାଣିଛେ, ଆଣ୍ଟି ଇନକମ୍ବେନ୍ସ ନାଁରେ ବିରୋଧୀ ଦଳ ବଞ୍ଚ। ମୁଁ ଏ ସମ୍ପର୍କରେ ପ୍ରୋଗ୍ରାମ କଥା ଜାଣିନି, ନ୍ୟାଚୁରାଲି ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ବୁଲନ୍ତି, ଦଳର ସଭାପତି ସିଏ ହେଉଛନ୍ତି ଆମର ଷ୍ଟାର କ୍ୟାମ୍ପେନର, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ, ତେଣୁ ତାପରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ'ଣ କାର୍ଯ୍ୟକ୍ରମ ବାହାରିଲା ପରେ ଆମେ ଜାଣିବା, ତେଣୁ ଆଜି ଏବେଠାରୁ ପ୍ରୋଗ୍ରାମ ନ ବାହାରିବା ପର୍ଯ୍ୟନ୍ତ ମୋ ପାଖରେ ସେପରି ତଥ୍ୟ କିଛି ନାହିଁ। ଏ ସମ୍ପର୍କରେ ଯେତେବେଳେ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାହାରିବ, ଆମେ ସେତେବେଳେ ଜାଣିବା ଯେ ପ୍ରୋଗ୍ରାମ ବାହାରିଲା ବୋଲି। ଏବେଠାରୁ ମୋ ପାଖରେ ସେମିତି କିଛି ଖବର, ମୋ ପାଖରେ ତଥ୍ୟ ନାହିଁ।